ଓଡ଼ିଶାରେ ମାତିଛନ୍ତି ସାଇବର ଲୁଟେରା। ସୁଭଦ୍ରା ନାମରେ ଫେକ୍ ଆଇଡି ପଠାଇ ଲୁଟୁଛନ୍ତି ଟଙ୍କା। ସାବଧାନ ରହିବାକୁ ରାଜ୍ୟ ସରକାରଙ୍କ ପରାମର୍ଶ। ଓଡ଼ିଶାରେ ପାଦ ଥାପି ଆଜି ପ୍ରଥମ ଥର ପାଇଁ ଓଡ଼ିଶାରେ ଜନ୍ମଦିନ ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଆମ ରାଜଧାନୀ ଭୁବନେଶ୍ୱର ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ପ୍ରଧାନମନ୍ତ୍ରୀଙ୍କ କରକମଳରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ମଧ୍ୟ ହୋଇଛି। ଗୋଟିଏ ପଟେ ପ୍ରାୟ 10 ଲକ୍ଷ ହିତାଧିକାରୀ ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି ପାଇଥିବା ବେଳେ, ଅନ୍ୟପଟେ ସାଇବର ଠକମାନେ ମହିଳାଙ୍କ ଆକାଉଣ୍ଟ ଖାଲି କରିଦେବା ପାଇଁ ଯୋଜନା ଚଲାଇଛନ୍ତି। ଏମିତିକି ଗ୍ରାମାଞ୍ଚଳର ମହିଳାମାନଙ୍କୁ ଏବେ ଟାର୍ଗେଟ କରିଛନ୍ତି ସାଇବର ଲୁଟେରା। ସୁଭଦ୍ରା ନାମରେ ଫେକ୍ ଆଇଡି ତିଆରି କରି ତାକୁ ମହିଳାମାନଙ୍କ ମୋବାଇଲକୁ ଛାଡ଼ି ଦେଉଛନ୍ତି। ଯଦି କେହି ମହିଳା ଅସାବଧାନତା ବଶତଃ ଏହି ଆଇଡିକୁ କ୍ଲିକ୍ କରୁଛନ୍ତି, ତୁରନ୍ତ ଆକାଉଣ୍ଟ ଖାଲି ହୋଇଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ। ଏହି ଅଞ୍ଚଳରେ ଲୁସି ସ୍ୱାଇଁ ନାମକ ଜଣେ ମହିଳା ସାଇବର ଥାନାରେ ଅଭିଯୋଗ କରିବା ପରେ ପୂରା ଘଟଣା ପଦାକୁ ଆସିଛି। ଲୁସି ଅଭିଯୋଗ କରିଛନ୍ତି ଯେ ଗତକାଲି ତାଙ୍କ ମୋବାଇଲକୁ ଏକ ଫୋନ୍ କଲ୍ ଆସିଥିଲା। କେହି ବ୍ୟକ୍ତି ଫୋନ୍ କରି କହିଥିଲେ ଯେ ସୁଭଦ୍ରା ଟଙ୍କା ପଠାଯିବ ଏବଂ ଆକାଉଣ୍ଟକୁ ଟଙ୍କାଟିଏ ଛଡ଼ାଯାଇଛି ଟ୍ରାଏଲ୍ ପାଇଁ। ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଯାଇଛି ନା ନାହିଁ ବୋଲି ପ୍ରଶ୍ନ ହେବାରୁ ଲୁସି ଟଙ୍କାଟିଏ ଆସିଛି ବୋଲି କହିଥିଲେ। ଏହାପରେ ଆକାଉଣ୍ଟ ଯାଞ୍ଚ ଚାଲିଛି ଏବଂ ହିତାଧିକାରୀର ତଥ୍ୟ ବାଧ୍ୟତାମୂଳକ କରାଯାଇଛି କହି ଲୁଟେରା ଜଣଙ୍କ ଏକ ଫେକ୍ ଆଇଡି ଲୁସିଙ୍କ ମୋବାଇଲକୁ ଛାଡ଼ିଥିଲେ। ଲୁସି ମଧ୍ୟ କାହାକୁ କିଛି ନ କହି ସେହି ଆଇଡି ଖୋଲିବାରୁ ଅବିକଳ ସୁଭଦ୍ରା ଫର୍ମ ଭଳି ତଥ୍ୟ ମଗାଯାଇଥିବା ଦେଖିଥିଲେ। ଏମିତିକି ମୋବାଇଲରେ ମଧ୍ୟ ସେ ଫର୍ମ ପୂରଣ କରି ଲୁସି ଅପଲୋଡ କରିଦେଇଥିଲେ। ଏହାର କିଛି ସମୟ ପରେ ଲୁସିଙ୍କ ଆକାଉଣ୍ଟରେ ଥିବା ପ୍ରାୟ 15,000 ଟଙ୍କା ଗାୟବ ହୋଇଯାଇଥିଲା। ଟଙ୍କା କଟିବା ନେଇ ମେସେଜ ଆସିବା ପରେ ଲୁସି ସାଇବର ଲୁଟେରାଙ୍କ ଶିକାର ହୋଇଥିବା ଜାଣିବାକୁ ପାଇଥିଲେ ଏବଂ ସାଇବର ଥାନାକୁ ଆସି ଅଭିଯୋଗ କରିଥିଲେ। ଏହି ଘଟଣା ଲୋକଲୋଚନକୁ ଆସିବା ପରେ ରାଜ୍ୟ ସରକାର ଏଭଳି ଫେକ୍ ଆଇଡି ପ୍ରତି ସତର୍କ ରହିବା ପାଇଁ ମହିଳାମାନଙ୍କୁ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ସି ନ୍ୟୁଜ୍।